ରାଜସ୍ଥାନ ଯୋଧପୁରରେ ଚାଞ୍ଚଲ୍ୟ। ଚାଷ ଜମିରେ ଗୋଟିଏ ପରିବାରର 11 ଜଣଙ୍କ ମୃତଦେହ ଉଦ୍ଧାର। ସମସ୍ତେ ଥିଲେ ପାକିସ୍ତାନରୁ ବିସ୍ଥାପିତ। ରାଜସ୍ଥାନର ଯୋଧପୁର ଜିଲ୍ଲାର ଦେଚୁ ପୋଲିସ ଷ୍ଟେସନ ପରିସରରେ ଥିବା ଏକ ଫାର୍ମ ହାଉସରେ ଗୋଟିଏ ପରିବାରର 11 ଜଣଙ୍କ ମୃତଦେହ ମିଳିଛି। ସମସ୍ତେ ପାକିସ୍ତାନରୁ ସ୍ଥାନାନ୍ତର ହୋଇ ଭଡ଼ାରେ ଚାଷ କରୁଥିଲେ। ଆଶଙ୍କା କରାଯାଉଛି ଯେ ସେମାନେ ଆତ୍ମହତ୍ୟା କରିଛନ୍ତି କିମ୍ବା ବିଷାକ୍ତ ଗ୍ୟାସ କିମ୍ବା ବିଷାକ୍ତ ଖାଦ୍ୟ ଖାଇବା କାରଣରୁ ମୃତ୍ୟୁବରଣ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ପରିବାରର ଏକମାତ୍ର ସଦସ୍ୟ ଜୀବିତ ରହିଛନ୍ତି। ସମସ୍ତେ ଘର ଭିତରେ ଶୋଇଥିବା ବେଳେ ସିଏ ବାହାରେ ଶୋଇଥିଲେ। ସକାଳେ ଉଠି ସେ ପାର୍ଟି କରିବା ପରେ ଲୋକମାନେ ଆଖପାଖ କ୍ଷେତରୁ ଦୌଡ଼ି ଆସିଥିଲେ। ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ସାର୍ ଜବ୍ ଦେଖା ତୋ ମୌକେ କି ଗମ୍ଭୀରତାକୁ ଦେଖତେ ହୁଏ FSL ଟିମ୍ ଓ ଡଗ୍ ସ୍କ୍ୱାଡକୁ ମୌକେ ପର ଭେଜା ଗଏ। କଲେକ୍ଟର ସାହବ ଔର ହମ୍ ଭି ୟହାଁ ପର ଆ ଗଏ ଔର ଅବ ତକ ମୌକା ସୁରକ୍ଷିତ ରଖା ଗୟା ଥା। अब बारीकता से इसकी जांच जो FSL कर रही है, इसी दौरान इनके जो एक भाई इस परिवार का जो है यहाँ पर, उनके द्वारा एक रिपोर्ट दी गई है लिखित में, जिसमें पारिवारिक कलेश ससुराल पक्ष और इनके भाई के ससुराल पक्ष और इनके बीच में पारिवारिक कलेश को लेकर ये इसमें दर्शाया गया है और आगे इस पर जाँच की जा रही है। अभी एक बार FSL मौका देख लेगी। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଘରର ଚାରିପାଖକୁ ସିଲ୍ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ ଗେହଲଟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଏଭଳି ଘଟଣା ହିଁ ସ୍ପଷ୍ଟ କରୁଛି ରାଜ୍ୟରେ କିଭଳି ରହିଛି ଆଇନ ଶୃଙ୍ଖଳାର ସ୍ଥିତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.